ଏଠାରେ ରୁହ stay here। ଘୁଞ୍ଚନ୍ତୁ ନାହିଁ don't move। ମୋତେ କିଏ ଡାକିଲା who called me। ଏଠାରୁ ପଳାଅ go away from here। ବର୍ତ୍ତମାନ right now। କିଏ କହିଲା who said। ପୁଣି ଥରେ କୁହ say once again। ଆଗକୁ ଦେଖ look forward। ନିଜକୁ ଦେଖ look at yourself। ତାଙ୍କୁ ପଚାର ask him or her। ଆଉ କାହାକୁ ପଚାର ask someone else। କେବେ ନୁହେଁ no way। ମୋତେ ଭୁଲିଯାଅ forget me। ମିଛ କୁହ ନାହିଁ don't lie। ଏହା ତୁମର it's your। ଏହା ମୋର it's mine। ମଜା କର have fun। ଏବେ ନୁହେଁ not now। ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ not yet। ଲୁଚାଅ ନାହିଁ don't hide। ଏହାକୁ ଭୁଲିଯାଅ forget it। ସତରେ ତୁମେ ବହୁତ ଭଲ you are really good। ଏହା ଅଦରକାରୀ it is useless। କ'ଣ ଆଣିବି what to bring। ମୋତେ ଯିବାକୁ ଦିଅ let me go। ଡେରି କରନି don't be late। ଶୀଘ୍ର ଆସ come fast। ଆପଣଙ୍କ କହିବା ଅର୍ଥ କ'ଣ what do you mean। ସେ କେମିତି ଅଛନ୍ତି how is he। ସେ ଭଲ ଅଛନ୍ତି he is fine। ତୁମେ କ'ଣ କର what do you do। ଚେଷ୍ଟା ଜାରି ରଖ keep trying। ତୁମେ ବୁଝିଲ କି you got it। ମୁଁ ବୁଝିଗଲି I got it। କାହା ବିଷୟରେ about him। କ'ଣ କରିବ what do you do। ଏହାକୁ ନିଅ ନାହିଁ don't take it। ଏହାକୁ ଗମ୍ଭୀରତାର ସହ ନିଅ ନାହିଁ don't take it seriously। ମୁଁ ଭୁଲିପାରିବି ନାହିଁ I can't forget। ତୁମେ ମୋତେ କହିପାର you can tell me। ଏକ ମାସ ପରେ 1 month later। ଏକ ମାସ ପୂର୍ବରୁ 1 month ago। ମୁଁ ରାଜି ନୁହେଁ I don't agree। ମୁଁ ତୁମର କଥାରେ ସହମତ I agree with you। ମୋତେ 100 ଟଙ୍କା ଦିଅ। ଏହାର ଟ୍ରାନ୍ସଲେସନ୍ କମେଣ୍ଟରେ କମେଣ୍ଟ କରନ୍ତୁ।